ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ଆମ ଓଡ଼ିଆବାସୀଙ୍କର ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି। ସେଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ସକାଳେ ମୁଁ ଉଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି। ତାପରେ ଜଲ୍ଦି ଜଲ୍ଦି ଭଗବାନଙ୍କ ପୂଜା ସାରି ଦେଇଥିଲି, କାହିଁକିନା ଆମକୁ ଆଜି ମନ୍ଦିର ଯିବାର ଥିଲା। ଦେଖନ୍ତୁ, ଆଜି କେତେ ସୁନ୍ଦର ସେ ମୁଁ ଠାକୁରଙ୍କୁ ସଜେଇଛି। ତାପରେ ଆମେ ତଳକୁ ପଳେଇ ଆସିଥିଲୁ ଆଉ ବାହାରିଥିଲୁ ମନ୍ଦିର ଯିବା ପାଇଁ। ତାପରେ ମାଆଙ୍କ ଦର୍ଶନ କରିଥିଲୁ ଆଉ ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲୁ। ଏପରି ଭାବରେ ଆମ ଦର୍ଶନ ସରିଯାଇଥିଲା। ଘରକୁ ଫେରିଲା ବେଳେ ଆମେ ଦୁଇ ଜଣ ଆଖୁ ରସ ପିଇଥିଲୁ। ତାପରେ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ପଣାଟେ ନହେଲେ କେମିତି ହେବ? ତ ଦୁଇ ଜଣ ଯାକ ପୁରା ଲାଗି ପଡ଼ିଥିଲୁ ପଣା ପ୍ରିପାରେସନ୍ରେ। ମୁଁ ଏପଟେ ନଡ଼ିଆ କୋରାକୁରି କରୁଥିଲି ଆଉ ତାପରେ ସେ ଏପଟେ ପଣା ବନେଇ ଦେଇଥିଲେ। ପଣାର ଟେଷ୍ଟ ତ ପୁରା ଏକ ନମ୍ବର ଥିଲା। ମସ୍ତ ଲାଗିଲା ପଣା ପିଇକି। ପଣା ପିଇ ସାରିଲା ପରେ ଚାଲି ଆସିଥିଲି ଟିକେ ଅଳତା ଲଗାଇବା ପାଇଁ। ଅଳତା ଲଗାଇ ସାରି ଚାଲିଗଲି ରୋଷେଇ ଘରକୁ। ଆଜି ତ ବିନା ପିଆଜ ରସୁଣରେ ସବୁ ହେବ, ତ ବନେଇ ଦେଇଥିଲି ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା। ଏସବୁକୁ ଖାଇବା ପାଇଁ ଯାଇଥିଲି ଭାରି କଦଳୀ ପତ୍ର ନେଇକି ଆସିବା ପାଇଁ। କଦଳୀ ପତ୍ର ନେଇ ଆସିକି ତାକୁ ବଢ଼ିଆ ସେ ବାଢ଼ି ଦେଇଥିଲି। ମନ ଶାନ୍ତି କରିକି ଦୁଇ ଜଣ ପୁରା ଖାଇ ନେଇଥିଲୁ। ଏହିପରି ଭାବରେ ଆମର ଓଡ଼ିଆ ନବବର୍ଷଟି କଟିଥିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।